ସାଙ୍ଗମାନେ ଆପଣମାନେ ଭିଡ଼ିଓ ଦେଖିକି କାନ୍ଦି ପକାଇବେ। ଏଇ ପିଲା ତା ଭଉଣୀକୁ କଲେଜ ଛାଡ଼ିବା ପାଇଁ ଆସିଥାଏ ଓ ଆଉ ଗୋଟେ ପିଲା ବି ତା ଭଉଣୀକୁ କଲେଜ ଛାଡ଼ିବା ପାଇଁ ଆସିଥାଏ। ପିଲାଟା ତା ଭଉଣୀକୁ ଛାଡ଼ିକି କାନ୍ଧରେ ରୁମାଲ ଦେଇ ଚାଲିଗଲା। ତାପରେ ସେ ତାଙ୍କ ସାଙ୍ଗମାନଙ୍କ ସହିତ ଗୋଟେ ଝିଅକୁ ଲାଗିବାକୁ ଲାଗିଲା। ସେ ଝିଅ କାନ୍ଦିବାକୁ ଲାଗିଲା। ତାପରେ ସେ ଝିଅ ସେଇଠୁ ଦୌଡ଼ିକି ପଳେଇଗଲା। ଝିଅଟି ରାସ୍ତାରେ ଯାଉଥିବା ସମୟରେ ତା ଭାଇ ଆସି କହିଲା ଚାଲ ଘରକୁ ଯିବା। ତ କହିଲା ସେ ଭାଇ ମୁଁ ଆଜି ଦୁଃଖିତ ଅଛି। କ'ଣ ପାଇଁ? କହିଲା ସେ କଲେଜରେ ଆମର 3ଟା ପିଲା ଅଛନ୍ତି, ମୋତେ ଛେଡ଼ନ୍ତି ଡେଲି। ତାପରେ ତା ଭାଇ ରାଗିକି ଚାଲ ଯିବା କହିଲା ଆଉ ତା ଭଉଣୀ ତା ସହିତ ଗଲା। ଦେଖିଲା ଯେ 3ଟି ପିଲା ସାମ୍ନାରେ ଥିଲେ। ତା ଭଉଣୀକୁ ପଚାରିଲା ଏଇ ପିଲା ନା କହିଲା ତା ଭଉଣୀ। ତାପରେ ଏଇ ପିଲା ନା କହିଲା 3 ନମ୍ବର ପିଲା ଥିଲା। ତାପରେ ଏମିତି କିଛି କଲା ଯେ ଆପଣମାନେ ବି ଦେଖିକି ଚମକି ଯିବେ। ତା ପୂର୍ବରୁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ ଓ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସେ ପିଲା ବି ତା ଭଉଣୀ ସହିତ ସେମିତି କଲା। ସେ ପିଲା କ୍ଷମା ମାଗି ଆର 2 ଜଣ ପଳେଇଗଲେ। ଏଇ ଭିଡ଼ିଓରୁ କ'ଣ ବୁଝିଲେ?